ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ବନାନ୍ତୁ ଭୂ ଆଧାର, ନଚେତ୍ ଅନ୍ୟ କେହି ଆପଣଙ୍କ ଜମିକୁ କବ୍ଜା କରିନେବ। କ'ଣ ଏଇ ଭୂ ଆଧାର କାର୍ଡ଼? ଭୂ ଆଧାର କ'ଣ? ସବୁକିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭୂ ଆଧାର ପାଖରେ ଥିଲେ ଏହି ଆଧାର କାର୍ଡ଼ କେହି ଆପଣଙ୍କ ଜମିରେ କବ୍ଜା କରିପାରିବେନି। ଜଲ୍ଦି ତିଆରି କରନ୍ତୁ ଭୂ ଆଧାର କାର୍ଡ଼। ବର୍ତ୍ତମାନ ପ୍ରଶ୍ନ ଉଠୁଛି, କିପରି ଆମେ ତିଆରି କରିବା ଭୂ ଆଧାର କାର୍ଡ଼? ଭୂ ଆଧାର। ଗାଁ ହେଉ କିମ୍ବା ସହର, ସମ୍ପତ୍ତି ସମ୍ବନ୍ଧରେ ଅଧିକାଂଶ ବିବାଦ ଉପୁଜିଥାଏ। ଅନେକ କ୍ଷେତ୍ରରେ ଶକ୍ତିଶାଳୀ ଲୋକମାନେ ଗରିବ ଓ କୃଷକଙ୍କ ଜମିକୁ ଜବରଦଖଲ କରି ନିଅନ୍ତି। ଅନେକ ଥର ଦେଖାଯାଇଛି ଯେ ଲୋକମାନେ ଜମି କିଣନ୍ତି, କିନ୍ତୁ ସେଠାରେ ରୁହନ୍ତି ନାହିଁ ଓ ଅନ୍ୟ କେହି ସେମାନଙ୍କ ଜମି ଅଧିକାର କରିନିଅନ୍ତି। କିନ୍ତୁ ବର୍ତ୍ତମାନ ଏହି ମାମଲା ବନ୍ଦ ହୋଇଯିବ, କାରଣ ବର୍ତ୍ତମାନ ଦେଶରେ ଆଉ ଏକ ଆଧାର କାର୍ଡ଼ ତିଆରି ହେବ। ଏହାର ନାମ ଭୂ ଆଧାର। ଜମି ଆଧାର କ'ଣ, ଏହା କିପରି ତିଆରି ହେବ ଓ ଏହାର ଲାଭ କ'ଣ? ଯେପରି ଆଜି ଆଧାର କାର୍ଡ଼ ପ୍ରତ୍ୟେକ ବ୍ୟକ୍ତିର ପରିଚୟ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟରେ ପରିଣତ ହୋଇଛି, ଏହା ବିନା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଯାଇପାରିବ ନାହିଁ, ସେହିଭଳି ଭୂମି ମଧ୍ୟ ଭୂ ଆଧାର ମାଧ୍ୟମରେ ଏକ ସ୍ୱତନ୍ତ୍ର ପରିଚୟ ପାଇବ। ଜମି ରେକର୍ଡ ଡିଜିଟାଲାଇଜେସନ୍ ଅଧୀନରେ ସାଧାରଣ ବଜେଟରେ ଏହା ପ୍ରସ୍ତାବ ଦିଆଯାଇଛି। ତୁମ ଜମିକୁ ଏକ ସ୍ୱତନ୍ତ୍ର 14 ଅଙ୍କ ବିଶିଷ୍ଟ ଜମି ବ୍ୟକ୍ତିଗତ ପରିଚୟ ନମ୍ବର, ୟୁପିଆଇଏନ୍ ଦିଆଯିବ। ଆପଣ ଏହାକୁ ଜମି ଆଧାର ନମ୍ବର ମଧ୍ୟ କହିପାରିବେ। ସାଟେଲାଇଟ୍ ଜିଓ ଟ୍ୟାଗିଂ ଅନୁଯାୟୀ ଜମି ମ୍ୟାପିଂ ମଧ୍ୟ କରାଯିବ। ଆହୁରି ମଧ୍ୟ, ଏହି ଭୂ ଆଧାର କାର୍ଡ଼ରେ ଜମିର ପ୍ରକାର ବିଷୟରେ ସୂଚନା ରେକର୍ଡ ହେବ। ଏହା ବ୍ୟତୀତ ଏହା ସରକାରୀ କିମ୍ବା କୃଷି ହେଉ, ଭୂ ଆଧାର କାର୍ଡ଼ରେ ମଧ୍ୟ ରେକର୍ଡ ହେବ। ଯଦି ଏହା ଘଟେ, ଜମି ସମ୍ବନ୍ଧୀୟ ପ୍ରମୁଖ ଦ୍ୱନ୍ଦ୍ୱ ସମାଧାନ ହେବ। ବର୍ତ୍ତମାନ ଜାଣିବା ଭୂ ଆଧାରର ଲାଭ କ'ଣ। ଭୂ ଆଧାର ମାଧ୍ୟମରେ ଜମି ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା କେବଳ ଗୋଟିଏ କ୍ଲିକ୍ରେ ଉପଲବ୍ଧ ହେବ। ଜମିର ପ୍ରକୃତ ମାଲିକ କିଏ, ସେ ସମ୍ବନ୍ଧରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମାତ୍ର କିଛି ସେକେଣ୍ଡରେ ଉପଲବ୍ଧ ହେବ। ଭୂ ଆଧାରର ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଆପଣଙ୍କ ଜମିକୁ କେହି ଜବରଦଖଲ କରିପାରିବେ ନାହିଁ। ଏହା ବ୍ୟତୀତ ଜମି କ୍ଷତିପୂରଣ ମାମଲାର ସମାଧାନ ମଧ୍ୟ ତ୍ୱରାନ୍ୱିତ ହେବ। ଭୂ ଆଧାର କିପରି ତିଆରି ହେବ? ଜମି ଭିତ୍ତିଭୂମି ନିର୍ମାଣ ପାଇଁ ସରକାର ବ୍ୟାପକ ପରିମାଣରେ ପ୍ରସ୍ତୁତି ଚଳାଇଛନ୍ତି। ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବାକୁ 3 ବର୍ଷ ଲାଗିବ ବୋଲି କୁହାଯାଇଛି। ଏହି ଲକ୍ଷ୍ୟ ହାସଲ ପାଇଁ ସରକାର ରାଜ୍ୟ ସରକାରଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଭୂ ଆଧାର କାର୍ଡ଼ ତିଆରି କରିବାକୁ ହେଲେ ଆପଣଙ୍କୁ ନିଜ ଅଞ୍ଚଳର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ ସମିତି ସହିତ ଯୋଗାଯୋଗ କରିବାକୁ ପଡ଼ିବ। ଭୂ ଆଧାର ପାଇଁ ଆବେଦନ କରିବାକୁ ତୁମ ଜମି ସହିତ ଜଡ଼ିତ ସମସ୍ତ ଡକୁମେଣ୍ଟ ଏବଂ ଜମି ମାଲିକଙ୍କ ଡକୁମେଣ୍ଟ ଦରକାର। ଏହାପରେ ଆପଣଙ୍କ ଜମି ପଞ୍ଚାୟତ କାର୍ଯ୍ୟାଳୟ କିମ୍ବା ପଞ୍ଚାୟତ କମିଟି ଦ୍ୱାରା ଯାଞ୍ଚ କରାଯିବ। ଏଥିରେ ଜିପିଏସ୍ ଟେକ୍ନୋଲୋଜିର ସାହାଯ୍ୟ ନିଆଯିବ। ଜମିର ଜିଓ ଟ୍ୟାଗିଂ ମଧ୍ୟ କରାଯିବ। ଏହାପରେ ପଞ୍ଚାୟତ ଭୂ ଆଧାର କାର୍ଡ଼ ପ୍ରସ୍ତୁତ କରି ଆପଣଙ୍କୁ ଦେବ। ଜମି ଚିହ୍ନଟ କରିବା ପାଇଁ ଏହି ଭୂ ଆଧାର କାର୍ଡ଼ରେ 14 ଅଙ୍କ ବିଶିଷ୍ଟ ପରିଚୟ ନମ୍ବର ରେକର୍ଡ ହେବ। ଏହି ଉପାୟରେ ତୁମର ଜମି ଏକ ଦୃଢ଼ ପରିଚୟ ପାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।